হরে বলা। জয় জগন্নাথ, জয় জগন্নাথ, জয় জগন্নাথ। ମାନ୍ୟବର ସମସ୍ତ ଦର୍ଶକ ମଣ୍ଡଳୀ ଏବଂ ଜ୍ଞାନୀ ବନ୍ଧୁମାନଙ୍କୁ, ମାତୃଶକ୍ତି ମହିଷୀ ମା'ମାନଙ୍କୁ ଆଉ ବ୍ରାହ୍ମଣ ଗୁରୁମାନଙ୍କୁ, କୃଷ୍ଣ ରସ ପିପାସୁ ଆଉ ରାମ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆଜ୍ଞା ବିଭିନ୍ନ ନର୍କ ବିଷୟରେ ବର୍ଣ୍ଣନା। ତେବେ କର୍ମ ଅନୁସାରେ ମନୁଷ୍ୟ ଉଚ୍ଚ କିମ୍ବା ନୀଚ ଗତି ପ୍ରାପ୍ତ ହୁଏ ଆଉ ଭିନ୍ନ ଭିନ୍ନ କର୍ମ ପାଇଁ ଭିନ୍ନ ଭିନ୍ନ ଗତି ବା ଦଣ୍ଡ ମିଳିଥାଏ। ତେବେ କର୍ତ୍ତା ତିନି ଗୁଣ ଭେଦରେ ସାତ୍ୱିକ, ରାଜସ, ତାମସ ହୋଇଥାନ୍ତି। ଶ୍ରଦ୍ଧା ବା ସ୍ୱଭାବ ଯେମିତି ହୁଏ ଗତି ମଧ୍ୟ ସେମିତି ହୁଏ। କିନ୍ତୁ ଯେଉଁମାନେ ନିଷିଦ୍ଧ କର୍ମ ବା ପାପ କରୁଥାନ୍ତି ସେମାନଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ହୋଇଥାଏ। ଏଥିପାଇଁ ଦଣ୍ଡ ପାଇବାର ଏକ ସ୍ୱତନ୍ତ୍ର ପୁର ରହିଛି। ଆଜ୍ଞା ଆମେ ବି ମଧ୍ୟ ଏଇ ମର୍ତ୍ତପୁରରେ ଏ ମଣିଷ ଭୁଲ କଲେ ସରକାରଙ୍କ ଦ୍ୱାରା ଯେଭଳି ଦଣ୍ଡିତ କରାଯାଉଅଛି ସେମିତି ଭଗବାନଙ୍କ ଦ୍ୱାରା ମଧ୍ୟ ଦଣ୍ଡିତ କରାଯାଏ। ସେ ପୁରରେ ରାଜା ମୃତ୍ୟୁପତି ଯମଦେବ। ବିଶ୍ୱାସ କରାଯାଏ ମୃତ୍ୟୁ ପରେ କର୍ମ ଫଳର ଦଣ୍ଡ ସେଠାରେ ଯମରାଜା ବିଧାନ କରନ୍ତି। ସେ ପୁରଟିଏ ଏହି ତ୍ରିଜଗତ ମଧ୍ୟରେ ଅବସ୍ଥିତ। ଏହି ପୁରରେ ପିତୃଗଣ ବାସ କରନ୍ତି। ସେଠାରେ ଅଧିପତି କିଏ ନା ଯମରାଜ ହେଉଛନ୍ତି ସେଠାରେ ଅଧିପତି। ଯମରାଜ ମୃତ୍ୟୁ ପରେ ମନୁଷ୍ୟର ପାପ ପୁଣ୍ୟ ବିଚାର କରି ଦଣ୍ଡ ଦିଅନ୍ତି। ତେଣୁ ସେ ପୁରକୁ ନରକ ପୁରୀ କହନ୍ତି। ନରକ ପୁରୀରେ 21 ପ୍ରକାର ନିଷିଦ୍ଧ କର୍ମ ପାଇଁ ଦଣ୍ଡ ମିଳିଥାଏ। କେହି କେହି 28 ପ୍ରକାର କହିଥାନ୍ତି। ତେବେ କେଉଁ ପାପ କର୍ମ ପାଇଁ କେଉଁ ନର୍କରେ କି ପ୍ରକାର ଦଣ୍ଡ ମିଳେ ଆସନ୍ତୁ ଦେଖିବା। ଆଜି ହେଉଛି ଆମେ ଗୋଟିଏ ଦଣ୍ଡ ଶୁଣିବା। ପ୍ରଥମ ଦଣ୍ଡଟି ହେଉଛି କ'ଣ? ନାଇଁ, 1 ନମ୍ବର ଦଣ୍ଡଟି ହେଉଛି ତାମିଶ୍ର କର୍ମ, ଅନ୍ୟର ଧନ ସନ୍ତାନ ଓ ସ୍ତ୍ରୀ ହରଣ। ଦଣ୍ଡ ଅନ୍ନ ଜଳ ନ ଦେଇ ଭୟଭୀତ କରି ଅନ୍ଧକାର ମଧ୍ୟରେ ଯମଦୂତ ମାନେ ଠେଙ୍ଗାରେ ପ୍ରହାର କରି ଯାତନା ଦିଅନ୍ତି। ଆଉ 2 ନମ୍ବର ଦଣ୍ଡ ଦେଖିବା ନା ଅନ୍ଧତା ମିଶ୍ର କର୍ମ, ଅନ୍ୟ ପ୍ରତି ବିଶ୍ୱାସଘାତକତା। ଦଣ୍ଡ ବୁଦ୍ଧି ଶୁଦ୍ଧି ହରାଇ ଯମଦୂତଙ୍କ ତାଡ଼ନାରେ ଅନ୍ଧ ହୋଇ ଯନ୍ତ୍ରଣା ଭୋଗିବା। ଆଉ 3 ନମ୍ବର ଗୌରବ ନର୍କ। କର୍ମ ହେଉଛି କ'ଣ ନା କୁଟୁମ୍ବ ପୋଷଣ ପାଇଁ ଅହଙ୍କାରରେ ଅନ୍ୟ ପ୍ରାଣୀଙ୍କ ଠାରେ ହିଂସା ଆଚରଣ। ଦଣ୍ଡ ଇହଲୋକରେ ପ୍ରାଣୀ ଯେପରି ହିଂସା ଆଚରଣ କରିଥାଏ ଯମଦୂତ ମାନେ ଗୌରବ ମୂର୍ତ୍ତି ଧରି ପ୍ରାଣୀକୁ ସେହିପରି ହିଂସା ଆଚରଣ କରି ଯାତନା ଦିଅନ୍ତି। ତେବେ ଆଉ ଅନ୍ୟାନ୍ୟ କର୍ମ ଗୁଡ଼ିକୁ 4 ନମ୍ବର କର୍ମ, 5 ନମ୍ବର, 6 ନମ୍ବର ଇତ୍ୟାଦି କର୍ମ ସବୁ ରହିଛି, ତାର ଦଣ୍ଡ ସବୁ ରହିଛି। ତେବେ ଆମେ ଆସନ୍ତାକାଲି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଣ୍ଡାବତ, ଦଣ୍ଡାବତ, ଦଣ୍ଡାବତ।